ରାଜନୀତି ଯେଉଁ ଚାଲିଛି, ଯେଉଁ ମାଇନ୍ସ ଫାଇନ୍ସ ସବୁ ଚାଲିଛି, ବରବାଦ କରି ରଖିସାରିଲେଣି ଓଡ଼ିଶାକୁ, କିଛି ଆଉ ରଖିଛନ୍ତି? ମୁଁ ଆପଣମାନଙ୍କୁ ଥରେ କହିଥିଲି, ପ୍ରେସ୍ ମିଟିଂରେ ବି କହିଥିଲି, ସବୁ ଛାଡ଼ିବେ ଲୋକ ଅଛନ୍ତି ଏମିତିରେ ବି ବହୁତ କହିଥିବେ। ମୁଁ ଭାବୁଛି ବୋଧେ କେହି ଏମିତିରେ ବି ଓପନ୍ ଚ୍ୟାଲେଞ୍ଜ ଦେଇ କହିନଥିବେ ଏତିକି ଲୋକ ଛାଡ଼ିବେ ବୋଲି। ମୁଁ କହିଥିଲି ନା ନାହିଁ? ମୁଁ ସେ ଟାଇମ୍ରେ ମିଶି ବି ନଥିଲି, କହିଥିଲି। ତାପରେ ତମେ ଦେଖିଲ ଛାଡ଼ି, ସବୁ ଛାଡ଼ିକି ଆସି ମିଶିଲେ ନା ନାହିଁ? ସବୁଠୁ ଭଲ ଭଲ ସିନିୟର ଲୋକ ଆସିକି ମିଶିଲେ, ଏ ଟୁ ଜେଡ୍ ଯେତିକ ବି ସିନିୟର ଅଛନ୍ତି ସବୁ ମିଶିଲେ ନା ନାହିଁ? ଆଉ ବିଜେଡ଼ି ଡୁବେଇ ସାରିଲାଣି ଓଡ଼ିଶାକୁ। ଆମେ ଚାହିଁବା ଯେତିକି ଦାଦନ ଯେତିକି ଯେଉଁ ଖଟିବା ପାଇଁ ଯାଉଛନ୍ତି ଆମ ଓଡ଼ିଶାକୁ, ଦେଖ ଗୁଜୁରାଟରେ ଆଜି ଆମ ଦ୍ୱିତୀୟ ଓଡ଼ିଶା ହୋଇଗଲାଣି, ତ ମୋଦିଜୀ ଯଦି ଆମ ସେଠି ଏତେ ଭଲ ପାଇକି ପାଉଛନ୍ତି, ଆମ ଲୋକ ସେଠି ଖଟୁଛନ୍ତି, ତାଙ୍କୁ କେତେ ଶାନ୍ତିରେ ସେଠି ରଖିଛନ୍ତି। ଆମର ତାମିଲନାଡ଼ୁ ଲୋକ 20 ବର୍ଷ ପୂର୍ବରୁ ତାମିଲନାଡ଼ୁକୁ ଯିଏ ଯାଉଥିଲେ ସେ ମାରିକି ବିଦା କରିଦେଉଥିଲେ, ସିଏ ଲୋକଟା ଆସିକି ଆମ ଓଡ଼ିଶାରେ ଆସିକି ରାଜ କରିବ, ଆମେ ସେଇଟା ଦେଖିପାରିବେ କି? ଏଇଟା ଅସମ୍ଭବ ଜିନିଷ। ତ ଆମେ ଚାହିଁବା ଆମ ବିଜେପି ପାର୍ଟିରେ ପ୍ରେସିଡ଼େଣ୍ଟ ଯିଏ ଅଛନ୍ତି, ଭଗବାନଙ୍କ ଦୟାରୁ ବିଜେପି ଜୟଯୁକ୍ତ ହେଉ, ବିଜେଡ଼ି ସରକାରକୁ ହଟେଇବା, ହଟେଇକି ନୂଆ ପରିବର୍ତ୍ତନ ଆଣିବା, ଯେମିତି ଲୋକସଭା ଭବନକୁ ଲୋକଙ୍କୁ ଛାଡ଼ୁନାହାନ୍ତି ସେ ଜିନିଷଟା ଯେମିତି ନ ହେବ, ଲୋକଙ୍କ ଅଧିକାର ଲୋକଙ୍କୁ ଫେରାଯିବ, ଆଉ ସବୁ ଜିନିଷରେ ମାନେ ଯେମିତି ଆମର ଯେତିକ ଜିନିଷ ସବୁ ଲୁଚିକି ରହୁଛି ସବୁ ଜିନିଷ ସାମ୍ନାକୁ ଆସୁ। ହଜାର ହଜାର କୋଟି ଖାଇକି ନଷ୍ଟ କରିସାରିଲେଣି, ମାନେ ହଜାର ହଜାର କୋଟି ତ ଛାଡ଼, ଲକ୍ଷାଧିକ କୋଟି ଖାଇକି ନଷ୍ଟ କରିସାରିଲେଣି, ହଜାର ହଜାର କୋଟି ତ ତାଙ୍କ ପାଖରେ ଏମିତିରେ ପ୍ୟାକେଟରେ ପୁରେଇକି ବୁଲୁଛନ୍ତି, ମାନେ ହଜାର ହଜାର କୋଟି ଟଙ୍କା ହେଲିକପ୍ଟରରେ ଉଡ଼ିକି ନଷ୍ଟ କରିଦେଉଛନ୍ତି, ସେ କ'ଣ ଓଡ଼ିଶାର ଦୁଃଖ ବୁଝିବେ? ଆପଣ ଥରେ ଦେଖନ୍ତୁ ଗୋଟେ ଗରିବ ଲୋକଙ୍କର, ଆପଣ ଦେଖିଥିବେ ମୁଁ ଯାଇଥିଲି 3 ଦିନ ତଳେ ଲୋକନାଥ ମନ୍ଦିର, ସେଠି କେତେ ଗରିବ ଲୋକଙ୍କର କାହାର ହାତ ନାହିଁ ଗୋଡ଼ ନାହିଁ, ସେମାନଙ୍କୁ ଖଣ୍ଡେ ଗୋଟେ କିଛି ଜାଗାର ଆଶ୍ରୟସ୍ଥଳ ମିଳୁଛି କି? ମିଳୁନି। ତ ଏ ସରକାର କ'ଣ ଚେଞ୍ଜ କରିବ ଯେ 25 ବର୍ଷରେ ନିଜେ ସୁଧୁରି ପାଇଲେନି, ନିଜେ ଓଡ଼ିଆ କହିପାରିଲେନି, ସିଏ କ'ଣ ଆମ ଓଡ଼ିଶାକୁ ଚେଞ୍ଜ କରିବେ? ଇଏ ନନ୍ ଓଡ଼ିଆ ଶାସନକୁ ଏଠି ବନ୍ଦ କରାଯିବ, ଆମ ଓଡ଼ିଆକୁ ଆମ ହକଦାର ଆମକୁ ମିଳିବ, ଆମେ ନିଜେ ସବୁ ଏକଜୁଟ ହୋଇକି, ଓଡ଼ିଶା ଲୋକ ଏକଜୁଟ ହୋଇକି ଆକୁ ବିଜେଡ଼ି ସରକାରକୁ ଜବାବ ଠିକ୍ ଟାଇମ୍ରେ ଠିକ୍ ଦିଆହେବ। ଫରକ ତ ପଡ଼ିସାରିଲାଣି ନା, ମେଣ୍ଟ ମେଣ୍ଟ ପାଇଁ କିଏ କହିଥିଲା? ମୁଁ ଫାର୍ଷ୍ଟ ଆପଣଙ୍କୁ ମନା କରିଥିଲି ନା ମେଣ୍ଟ ହେବନି, ହେଲା କି ମେଣ୍ଟ? ସିଏ ଲୋକଙ୍କୁ ଭୂଆଁ ବୁଲାଉଥିଲେ, ଲୋକଙ୍କ ପ୍ରତି ମାନେ ଗୋଟେ ମନରେ ତାଙ୍କର ଗୋଟେ ଖରାପ ଭାବନା ପୂରେଇବା ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ ଆପଣ ଦେଖନ୍ତୁ, ହଜାର ହଜାର କୋଟିର ଟଙ୍କାରେ ପୋଷ୍ଟର ମାରିକି କ'ଣ କ'ଣ ନଷ୍ଟ କରୁଛନ୍ତି? ସେତିକି ପଇସା ଯଦି ଗୋଟେ କେଉଁ ଗରିବକୁ ଯଦି ଠିକ୍ରେ ତାକୁ ସହାୟତା ମିଳିଥାନ୍ତା, ସେ କେତେ ଉନ୍ନତି ହୋଇଥାନ୍ତା, ଲୋକଙ୍କ ଆଶୀର୍ବାଦରେ ସେ କେତେ ଆଗକୁ ଯାଇଥାନ୍ତେ। ସିଏ ଲୋକଙ୍କର, ସିଏ ତ ଗୋଟେ ଘରେ ବନ୍ଦ ହେଇକି ରହୁଛନ୍ତି, 4 କାନ୍ଥ ଭିତରେ ବନ୍ଦ ହେଇକି ରହୁଛନ୍ତି, ସିଏ କ'ଣ ଜାଣିବେ ଓଡ଼ିଶାର ହାଲଚାଲ କ'ଣ? ଆପଣ ଦେଖନ୍ତୁ, ଏ ଆମର ଏଠୁ ରସୁଲଗଡ଼ କତୁରୁ ଆରମ୍ଭ କରନ୍ତୁ, ଯାଇକି ପହଞ୍ଚିଯାଆନ୍ତୁ କଟକ ଯାଇକି, ରୋଡ଼ ଏଠି ଠିକ୍ ହେଇପାରୁନି, ଆଣିକି ଲକ୍ଷ୍ମୀ ବସ୍ ଚଲେ, ଲକ୍ଷ୍ମୀ ବସ୍ କ'ଣ ଏବେ ଶୁଣା ପାଇଲାନି ତାମିଲନାଡ଼ୁରେ ବୁଲିଲାଣି? ତ ଇଏ କାହା ପଇସା? ଆମ ଲୋକଙ୍କ ପଇସାକୁ ନେଇକି ନଷ୍ଟ କରିବା ପାଇଁ ଏ ସରକାରକୁ ଅଧିକାର କିଏ ଦେଇଛି? ଏ ସରକାର ହେଉଛି ଚୋର ସରକାର, ଇଏ ଡାଇରେକ୍ଟ ଇଏ ହେଉଛି, ମୁଁ କହିବା କଥା, ଚୋରି କରି କରି ଏତେ ମାହିରେ ହେଇଗଲେଣି ଯେ ସେ ଘରୁ ବାହାରୁନାହାନ୍ତି। ଚୋର କେବେ ଘରୁ ବାହାରେ କି? ସେ ତ ସେଇପାଇଁ ଘରୁ ବାହାରୁନାହାନ୍ତି। ଦେଖନ୍ତୁ ସବୁ ଚିଫ୍ ମିନିଷ୍ଟର ମାନେ ମାନେ ଦେଖନ୍ତୁ ମାନେ ପ୍ରେସ୍ ମିଟିଂ କରୁଛନ୍ତି, ସମିତିକୁ ଉତ୍ତର ଦେଉ, ଆପଣ ମିଡ଼ିଆ ଭାଇମାନଙ୍କୁ ସେ କେବେ ଡାକିକି ପ୍ରେସ୍ ମିଟିଂ ଦେଲେ? କରିବେନି, କାହିଁକିନା ଚୋର କେବେ ସାମ୍ନା କରେ ନା, ଯିଏ ସତ୍ୟରେ ଥିବ ସେ ସବୁ ସାମ୍ନା କରିବ, ଆଉ ଚୋରମାନେ ଅଧିକ ଭୟରେ ରୁହନ୍ତି। ଆପଣ ଜାଣିଥିବେ ଗୁଣ୍ଡା, ଗୁଣ୍ଡା କାହାକୁ କୁହାଯାଏ? କାହାକୁ କୁହାଯାଏ? ଲୋକଟା ଯେତେବେଳେ ହଣାକଟା କଲା ତାକୁ ଗୁଣ୍ଡା କୁହାଯାଏ, ତାକୁ ଆଶ୍ରା କିଏ ଦେଉଛି? ସରକାର ଦେଉଛି ନା ନାହିଁ? ଆଉ ଏଠି ଗୁଣ୍ଡାମାନେ ତାଙ୍କର ପଲିଟିକାଲ୍ ଚଳାଉଛନ୍ତି, ଅକ୍ଷର ଜାଣିନାହାନ୍ତି। ତ ଏଠି ଯେଉଁ MLA ମାନଙ୍କର ବିନା ପରମିଶନ ତାଙ୍କୁ ଜୋର ଜବରଦସ୍ତ କରି ସିଗ୍ନେଚର ଦିଆଯାଉଛି, ତାଙ୍କ ସିଗ୍ନେଚର ନେଇ କାମ କରୁଛି MLA ମାନଙ୍କର, ପ୍ରକୃତ MLA ମାନେ ଯେଉଁ BJDର ଅଛନ୍ତି ସେମାନେ ଜାଣିଛନ୍ତି ତାଙ୍କର କାମଟା, ସେ କ'ଣ କରୁଛନ୍ତି ଜାଣିଛନ୍ତି? ଖାଲି ନବୀନ ବାବୁଙ୍କ ମୁହଁକୁ ଦେଖିକି ଭୋଟ୍ ଦେଉଛନ୍ତି, ଭୋଟ୍ ନେଇକି ଯାହା ଦୁର୍ନୀତି କରିବା କଥା କରୁଛନ୍ତି। ଆରେ ଯେତେବେଳେ ସିଏ MLA ହେଉଛନ୍ତି ତାଙ୍କ ଦେଖିବ ଚାଳ ଘର ଥିବ, MLA ହେବା 500 ଭିତରେ 10 ମହଲା 5 ମହଲା ବିଲ୍ଡିଂ, କେଉଁଠି ପଇସା ଆଉଛି? ତାଙ୍କ ଦରମା କେତେ? ପଇସା ଆଉଛି କେଉଁଠୁ? ଏ ଲୋକଙ୍କ ପଇସାକୁ ନେଇକି ମାନେ ଭୂଆଁ ବୁଲାଉଛନ୍ତି, ଲୋକଙ୍କୁ ଟିକେ ସାହାଯ୍ୟ ଦେଉନାହାନ୍ତି। ଆପଣ ଦେଖିବେ ଇନ୍ଦିରା ଆବାସ ଯଦି 1.5 ଲକ୍ଷ କି ଆସୁଥିବ, ତାଙ୍କୁ ଖାଇ ସରପଞ୍ଚ କତୁରୁ ଆରମ୍ଭ କରିକି ସବୁ ଖାଇ ଲୋକଟାକୁ ଠିକ୍ରେ ବି ପଇସା ମିଳୁନି, ଭର୍ତ୍ତା ତ ଲୋକଙ୍କୁ ଠିକ୍ରେ ଆଜି ଯାଙ୍କେ ମିଳୁନି। ଏ ସରକାର ଆଉ କ'ଣ,